ମାଲକାନଗିରି ଜିଲ୍ଲା ଆଦର୍ଶ ସ୍ଥାନ ଅଧୀନସ୍ଥ MV 16 ଗାଁ ନିକଟରେ ଥିବା ପତ୍ର ଗୋଦାମ ପାର୍ଶ୍ୱରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି MV 16 ଗ୍ରାମର ଉତ୍ତମ ବିଶ୍ୱାସ, ବୟସ 35 ବର୍ଷ। ପିତା ମୁକୁନ୍ଦ ବିଶ୍ୱାସ ଗତକାଲି ରାତ୍ରିଠାରୁ ଉତ୍ତମ ନିଖୋଜ ରହିଥିଲା। ତେବେ ଆଜି ସକାଳେ ତାଙ୍କର ମୃତଦେହ ପତ୍ର ଗୋଦାମ ନିକଟରେ ଦେଖିବାକୁ ମିଳିଛି। ଉତ୍ତମକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମାଲକାନଗିରି ଆରକ୍ଷୀ ଅଧିକାରୀ ଓ ପୁଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଲି ସନ୍ଧ୍ୟା 7ଟାରେ ସେମାନେ ଘରରୁ ବାହାରିଲା ପରେ ଆମର ସେ ପିଣ୍ଟୁ ଭାଇ ମରିଯାଇଛି। ସେ କହିଲେ ଆମ ପ୍ରତାପ ଘରେ ଯାଉଛି। କହିଲା ପରେ ସେ ଘରରୁ ବାହାରିଲା। ଏବେ ଆମ ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ। ହେଲେ ମୁଁ ଖାଇବାକୁ ଗଲି, ଖାଇବାକୁ ବସିଥିଲି। ଖାଇବା ପରେ ସେ ତାଙ୍କର ସ୍ତ୍ରୀ ଆଇଲା ଆମ ଘରେ। ସେ କହୁଛି ଉତ୍ତମ କୁଆଡେ, ଆମ ଘର ଲୋକ କୁଆଡେ? କହିଲେ ଘର ଲୋକ ତ ଜାଣିନି କୁଆଡେ ଗଲେ। ହେଲେ ଟିକେ ଫୋନ କୁଆଡେ ଅଛି ସିଏ। ହେଲେ ଫୋନ ମୁଁ ଆଉ 2-3 ଜାଗାରେ ଫୋନ ଲଗାଇଲି, ହେଲେ ଫୋନରେ ବି ଯୋଗାଯୋଗ କରିପାରିଲିନି। ହେଲେ ଖାଇବା ପରେ ତାଙ୍କ ଘର ସାମନେ ପୁଣି ଗଲି। ଗଲା ପରେ ମୁଁ ସାଙ୍ଗସାଥି ମାନଙ୍କୁ ଡାକିଲି, ଆସ ସମସ୍ତେ ଆସ ଦେଖିବା ଉତ୍ତମକୁ ମିଳିନି, ଉତ୍ତମ କୁଆଡେ ଗଲା। ଏବେ ଫୋନ ଲଗାଇଲା ପରେ ସମସ୍ତେ ଆଇଲେ। ଆସିଲା ପରେ ଆମେ 15 ନମ୍ବର ଯାଇଥିଲୁ। 15 ନମ୍ବର ଗଲା ବେଲେ 15 ନମ୍ବରରୁ ଦେଖିଲି ନାହିଁ। ହେଲେ ପୁଣି ଘରେ ଆଇଲି। ଘରେ ଆଇଲା ପରେ ସେଇଠି ତାଙ୍କ ଘର ସାମନାରେ ଛିଡାଇଲି। ହେଲା ପରେ କୁଆଡେ ଗଲା ଆମର ମନ ମାନୁ ନାହିଁ। କାହିଁକି ନା ସେ ପିଲାଟା ପିଲା ରାତି 9ଟା 10ଟା ବେଲେ ପରେ ସେ ଆଉ ବାହାରେ ଯାଉନାହିଁ, ଘରେ ରହୁଛନ୍ତି। ହେଲେ ଆମେ କଣ କଲୁ ପୁଣି ପଳେଇ ଆଇଲୁ ଗୋଡାଉନ ଆଡେ। ଚାଲ ସେଠି ଟିକେ ବୁଲାବୁଲି କରିବା, ଦେଖିବା କୁଆଡେ ଅଛି ସେ, ଦେଖିକି ଖୋଜାଖୋଜି କରିବା। ହେଲେ ରାତି 11ଟା ହେଇଥିବ। 11ଟା ବେଲେ ଆଇଲି। ଆସିକି ଲାଇଟ୍ ଟର୍ଚ ଥିଲା ମୋ ହାତରେ, ଟର୍ଚ ମାରିଲି। ଟର୍ଚ ବାଇକ ଲାଇଟ୍ ଥିଲା। ବାଇକ ଲାଇଟ୍ ପରେ ଚାରିଆଡେ ଦେଖିଲି, କୁଆଡେ ଦିଶିଲି ନାହିଁ। ହେଲେ ଆମେ କଣ କଲୁ ପୁଣି ଘରେ ପଳେଇଗଲି। ପଳେଇଲା ପରେ ରାତି 1ଟା ହେଇଗଲା। ରାତି ସାରା ଘରେ ଆସିନାହିଁ। ହେଲେ ତା ବାପା ମା କହିଲେ ତମେ ଯାଇକିରି ଶୋଇପଡ ଯାଇକିରି। ଉତ୍ତମ ବିଶ୍ୱାସ, ମୁକୁନ୍ଦ ବିଶ୍ୱାସ। 40। 7ଟା 7:30 ବେଳେ ତାକୁ ଖୋଜାଖୋଜି କଲେ ତାଙ୍କ ଘର ଲୋକ। ଖୋଜାଖୋଜି କଲା ପରେ ମିଳୁ ନାହିଁ ବୋଲି ସମସ୍ତଙ୍କୁ ଜଣାଇଲା ପରେ ସମସ୍ତେ ଗାଁ ପିଲା ସମସ୍ତେ ମିଶିକିନା ଖୋଜିଲା ପରେ ନ ମିଳିବାରୁ ରାତି 12ଟା ପର୍ଯ୍ୟନ୍ତ ଖୋଜାଖୋଜି କଲା ସମସ୍ତେ। ତାକୁ ମିଳି ନାହିଁ। ରାତିରେ ନ ମିଳିବାରୁ ସକାଳେ ଆହୁରି ଆମେ ସମସ୍ତେ ମିଶିକିନା ଖୋଜିବାକୁ ବାହାରିଲା ପରେ ସବୁ ଜାଗାରେ ଖୋଜାଖୋଜି କଲା। ଆମେ 2 ଲୋକ ଆସିଥିଲେ ଏପଟେ। ଆସିଲା ପରେ ଆମେ ଦେଖିଲୁ ସେଠି ଗାଡି ଦିଶୁଛି ତାଙ୍କର। ଗାଡି ଦିଶିଲା ପରେ ଆମେ ଆଉ ଜଣକୁ ଫୋନ କଲି ଯେ ଗାଡି ତ ଏଠି ଦିଶୁଛି, ତାକୁ ଦିଶୁନାହିଁ। ତାପରେ ସେ କହିଲେ ନା ଠିକ ଅଛି, ଆମେ ବି ଆସୁଛି। ଆସିଲା ପରେ ସେମାନେ ବି ଆସିଥିଲା। ତାପରେ ଆମେ ଯାଇକିନା ଦେଖିଲି ସେ ବନ୍ଧ ଉପରେ ଉଠିକିନା ଦେଖିଲି ଏପଟେ ସେମିତି ଡେଡ୍ ବଡିଟା ପଡିଅଛି। ତାପରେ ସମସ୍ତେ ଆମେ 2 ଲୋକ ତ ଦେଖିଲି। ତାପରେ ପ୍ରତାପ କାକା ବି ଆସିଥିଲା। ତାର ସାଙ୍ଗ ବି ଥିଲା ସମୀର, ସେ ବି ତାକୁ ଧରିକିନା କାନ୍ଦାକାନ୍ଦି କରଲା। ପୁଲିସ ପଚାରିଲା ତୁମେ ଫାଷ୍ଟ କିଏ ଦେଖିଲା, ପଚାରିଲା। ସୂର୍ଯ୍ୟ ସରକାର। ସନ୍ଦେହ ବୋଲେ କାହାକୁ କରିବେ? ଏବେ ସନ୍ଦେହ ତ ସେମିତି କିଛି ନାହିଁ। କିନ୍ତୁ ଆମର ଯିଏ ଏମିତି କର୍ମଟା କରୁଛି ତାକୁ ଟିକେ ଇଏ କରିଦେଲା ଭଲ ହବ। ଆମ ନ୍ୟାୟ ବିଚାର ଚାହୁଁଛି ତା ପାଇଁ। ଏବେ ME 16 ପାଖାପାଖି ସ୍ପଟ୍ ଅଛି। ସ୍ପଟ୍ ଭିଜିଟ୍ STPO କରିଛି ଆଉ ମୁଁ ବି କରିଛି। इन्वेस्टिगेशन स्विफ्टली चलेगा और साइंटिफिक टीम और डॉग स्क्वाड जो है हमें रिक्वेशन देती और जब भी इन्वेस्टिगेशन हम संगे संगे हम और विल चेष्टा करूँ संगे संगे किसको धरवा। थैंक यू। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ A1 ଓଡ଼ିଶା।